ଆମର ଦଇତାରି ପଣ୍ଡା সাদা মাছটাই করব নামে মিষ্টি করেছে এইবার যে ফিশটা হচ্ছে। হাই গাইস আজি আমি মানে সব সাঙ্গ সাথে একাঠি ହେଇକି ଆସିଛୁ ପାଣି କି ଆସି ମିଳି হ্যাঁ ହଁ କଣ କରିବ? ମୁଁ ଆଣିନି ଛତା ଏଇଟା ମୋ ଜୋତା ଆଉ ଏଇଟା ମୋ ଫିତା হ্যাঁ ଆଜି ହବ ଆମର ବିୟରକୁ ଚିକେନ କତା କଣ ଆଣିଛ? দেখছি হোন্ডা ଏତେବେଳେ ଯାଏଁ କଣ କରୁଥିଲ? ଏତେବେଳେ ଯାଏଁ କଣ କରୁଥିଲ? କ୍ୟାମେରା କାଇଁ পাল কানু ପଡି ଓଡିଶା କଣ ହେଇ ଯାଇକି ତତରେ ମାଣ୍ଡୁକୁ ଦବା ପାଇଁ ଫଟୋ ଦେବି ନାହିଁ। ମାଣ୍ଡୁ ଫାଣ୍ଡୁ କିଏ ଫ୍ରି ଅଛ ମୋ ସାଙ୍ଗରେ ଦୟାକରି କଣ୍ଟାକ୍ଟ କର 9238 ଛନ୍ନ ଛନ୍ନ ସିଏ ଶ୍ରୀକୃଷ୍ଣ ତୁ ଲକ୍ଷ୍ମୀ ଆଉ ଗୋଡ ଘଷି ବାଗେଇକି শ্রীকৃষ্ণ লক্ষ্মী আসিয়া আসিয়া নব দর্শন না কস কোড়ারে পেটে দহিবরা দহিবরা କଣ ପାଇଁ ଖତମ ଏ ବାର ନା ଲାଗି ଆସିଲୁ ନା ହେଇଗଲା କହୁନୁ କିଛି କିରେ এ আমার মাছ কি মাছটা কিরে ଖଇଙ୍ଗା এটা কি মাছ ওহো ধোঁয়া আউছি আইলা এটু পুরে ওরে কাঁটা ভাই ମାଛି ଖାଇ ଦଉଛନ୍ତି କିରେ হ্যাঁ মাছ কি ঠিক সে করব মাছের তো শুনিবা কেতে বড় পুଅ তো সিଏ ବାଗେଇକି ଥୋ ବାଗେଇକି ସାଧା ଦିନ କର ଟିକେ ଆଇଁଷ ଖାଉନି ମୁଁ ସାଧା ଦିନ କର ମାଛ ଆଣିଛ ପରା ସାଧା ମାଛ ଟିକେ କରିବ ବଡ଼ଟା ଫିସ୍ ଟିକେ ରଖିଛି ସାଧା ହବ ଆଇଁଷ ଖାଉନି ମୁଁ ହଁ ନହେଲେ ପୁରା ଦେଇ ପେଟରେ ଭାଇ ଏ ବିନା ପିଆଜ ରସୁଣ ନା ପିଆଜ ରସୁଣ ସହିତ ହବ ନାଇଁ ପିଆଜ ସହିତ ନା ତୁମେ ସାଧା କରିବ କାଜୁ ଟିକେ ପକେଇଦବା କି ମଟର ଟିକେ ହଁ ସବୁ କରିବ ସବୁ ସାଧା କରିବ ସାଲଟା ଗାଜର ପକେଇବ କାକୁଡ଼ି ଟିକେ ପକେଇବ ମୂଳା ଅଛି ଗଣ୍ଠିଆ ମୂଳା ଟିକେ ପକେଇବ ମାଛ ମୁଣ୍ଡ ଟିକେ ପକେଇବ କିନ୍ତୁ ସାଧା କରିବ ଆଇଁଷ କରିବନି ବାକି ନାହିଁ ନା ଚିରି ପକେଇବ ରାଗ ବାରଣ ଆଉ ଦହି ବାଇଗଣଟା କେମିତି ହବ ଦହି ବାଇଗଣଟା ଦହି ବାଡ଼ କଞ୍ଚା ପକେଇ ଛାଣିବନି କଞ୍ଚା ପକେଇ ତା ଟେଷ୍ଟ ଅଲଗା ଆସିବ ଛାଣିଲେ ତା ଟେଷ୍ଟ ମରିଯିବ ସାଧାରେ କିନ୍ତୁ ମାଛ ମୁଣ୍ଡ ପକେଇଥିବ ସାଧା ଅଦା ପଡ଼ିବ ରସୁଣ ପଡ଼ିବ ପିଆଜ ପଡ଼ିବ କିନ୍ତୁ ସାଧା ଆଇଁଷ ମତେ ଦେବ ଟିକେ ମାଛ ମୁଣ୍ଡ ପକେଇଥିବ ମୁଁ ଖାଇବିନି ନାଇଁ ଜରି ଜରି ଚିକେନ ସାଧା ଚିକେନ ବାଡ଼େଇକି ବାଡ଼େଇଲା କାଟିକି ସାଧା ସାଧା ଆଇଁଷ ଖାଇବିନି ମୁଁ ସାଧା ଚିକେନ ସାଧା ଦେଇଛି ପିଆଜ ପଡ଼ିବନି ଖାଲି ଡାଲଚିନି ପଡ଼ିବ ଡାଲଚିନି ପଡ଼ି ଚିକେନଟା ସାଧା ଚିକେନ ଟିକେ ହବ ସାଧା ଦିନ କରିବ ଯାହା କରିବ ସାଧା ଆମେ କରିବ ଆମେ ଖାଇବିନି ସାଧା ଚିକେନ ପରା ଆରେ ମେଡିସିନ ଶୋଇବି ନା ବସିବି ଆଳୁ ଭାଜି ଆଉ କାଟି ଦେଉଛି ଆଉ ଟିକେ ପାଚି ଯାଉ କଣ ହବ କି ତେଲ ଆମର ଦଇତାରି ପଣ୍ଡା ପିଏଗା नहीं ହଁ ହବ ତାରେ ଆଗ ଏତିକି ହବ ଛେଚିଲେ ସିନା ତା ମାନେ ଛଡେ ଛଡେ ହେଇଯାଉଛି ମୋର ଗୋଟେ ଭାଇ ଭାଇ ତମକୁ ଗୋଟେ କଥା ପଚାରିବାର ଅଛି ବାହାଘର ପରର ଏକ୍ସପିରିଏନ୍ସଟା କେମିତି ମୁଁ ଭାବୁଛି ହେବି କି ହେବିନି ବୋଲି ଯେ କଣଟା କଲେ ଭଲ ହବ କହିଲ ନା ମୋର ଫଟୋ ଟିକେ ପାଣିରେ ବୁଡ଼ିକି ଦେଖୁନ ଟିକେ ଏ ଆସିନ ମୁଁ ମାସିନି ପଳା ସେଟ୍ କରିଦିଅ ଭାଇ ଗୋଟେ ସେଟ୍ କରିଦିଅ ଭାଇ ଗୋଟେ ସେଟ୍ କରିଦିଅ ଭାଇ ତୁ ତାକୁ କଣ ବାହା ହେଇଯିବୁ ନା କଣ ନାଇଁ ସଡୁ ପରା ତା ଶାଢୀଟା ଛୋଟିଆଟେ କରିଦେଇଛି ମୋର ଗୋଟେ କଲ ହନ୍ତାନି ପାଦ ଧୁଳିନି ରେ ଖାଲି ପାଦ ଧୁଳି କଣ ଆଉ ଯାହା ଯାହା କହିବି ତାହା ତ ଛୁଇଁଦେବି କିନ୍ତୁ ମୋର ଗୋଟେ କରିଦେଇଯିବ କାଲି ମୁଁ ମିଶିଲି ଜଣକୁ ଲାଗିଲା ଟିକେ ହଁ ନେବି ସବୁ ନେବି ଯାହା କହୁଛି ସବୁ ନେବି କିନ୍ତୁ ହବ ମୁଁ କରିଦେବି ଟିକେ
ବାପା କଣ ହସୁକୁ ରେ ଇସ୍ ହଁ ଜୋରିଆ এইটা ନ୍ୟାଚୁରାଲ ଜିନିଷ ନ୍ୟାଚୁରାଲ ପାଣିରେ ଭସା ହଉଛି। ଓକେ ଢାଳିବୁ ପାଟି ପଟେ ଢାଳି ଗଲେ ସବୁ 300 ସରିଗଲା ଏବେ ବାଢି ଦିଲିବ ବାକି ତଳେ ନାଇଁ ଠିକ ଅଛି ଦହି ଠିକ ଅଛି ଦହି ହବ ବେଶୀ ଦହି ଖାଇଛନ୍ତି ଖାଇବା ଗୋଟେ ପିଲା ଖାଇଦେଲା ଖାଇ ସନା ଭଲ ହେଇଛି ସିଏ ତାକୁ ଡାକୁଛି ପୁଣି ଯିଏ କାମ ପଳେଇଛି ଟାଇମ୍ କି ଆସିବାକୁ କାଲି କାମକୁ ଆସିବ ଛାତ ପଡ଼ିବ କୋଉଦିନ କହିଲୁ କୋଉଦିନ କାଲି ସେ ଆସୁତା କାମରେ ଲାଗୁ କିନ୍ତୁ ଏଇଟା ନେଲୁ ଟିକେ କଣ ହେବା আজ গলিয়া ফিটিও তোর নামে মিষ্টি করেছে এইবার যে ফিস্টটা হচ্ছে এইবার এক বর্ষ বাইরে আসবে তুমি কেন বুঝতে পারো না আমার এরকম সাংসারিক সবাই হুম সরিগলা ভোজি হুম हाय गाइस हमरा जी भोजी शेष होला दीर्घ 15 वर्ष धरी चलछ हमर एटा होची 2024 पुनी नेक्स्ट वर्ष को अपेक्षा एति कोई धन्यवाद रखुची समस्त एन्जॉय करले आ वर्ष थता हमर समस्त को मिलन हुए एटा ही गोटा खुशी एन्जॉय जते जे जोडा थिले भी आर वर्ष को हबो सब किछ नै ना लाइफ रे एन्जॉय खुशी सब दिन दरकार खुशी पिला बेलर साथी ये गोटे बहुत पिला बाहा है कि ता छुआ को छाडी के आछी सेटा बहुत बड़ा धन्यवाद धन्यवाद बहुत खुशी लागला आज सांगवादी भितर गोटे मजा मस्ती कले बहुत दिन पर आमर गोटे वर्ष थरे होची भोजी से बहुत गर्वित बहुत खुशी से जुआड़े जी बाहर सांग था पछे बहुत दिन पर आम वर्ष थरे मिशिचु से बहुत बड़ा गर्वर कथा ये गोटे जिनस प्रति वर्ष थरे सांगवादी मनुष्य मैंने किसी न थाए जय जगन्नाथ भाई समस्ते खुशी रुहतु समस्त परिवार को समस्त खुशी रखी था समस्ते भले रुहतु पुणी आसंता वर्ष को आम यही टाइप भोजी कर जय जगन्नाथ ना तोर आसुनी खाली ଦେଖୁନୁ ମୋ ବାଡ଼ି ଆଖ ବାଜି चल चल बढ़िया चल चल चला चला आस दो वर्ष ना
ସନା ମିଠା ଲାଗିବନି ଏଇ ପାଚଲାଟା ମିଠା ଲାଗିବ କୋରଜରା କୋରା ସେ କୋରଜରା ନାଲି ପଡ଼ିଛି ସେଟା ଟିକେ ମିଠା ଲାଗିବ ବାବୁ କଲାଣି ଶହେ ଶହେ ଏ ମଞ୍ଜିରା ପାକଳ ହେଇନି ନା ମଞ୍ଚି ଦିନେ ପାକଳ ହବ ଏ ରହ